ସ୍କଲାରସିପ୍ ବିଷୟରେ ସ୍କଲାରସିପ୍ ପୋର୍ଟାଲରେ ଯେକୌଣସି ନୂଆ ଅପଡ଼େଟ୍ ବା ଯେଉଁ ସ୍କଲାରସିପ୍ ନୂଆ ନୂଆ ସ୍କଲାରସିପ୍ ଆସିଛି ତା ବିଷୟରେ ଆମେ କିଛି ଜାଣିବା। ସେ ସ୍କଲାରସିପ୍ ପୋର୍ଟାଲକୁ ଆମେ ଯିବା ପାଇଁ ପ୍ରଥମେ ଆମେ ମୋବାଇଲର ଯେକୌଣସି କ୍ରୋମ୍ ବ୍ରାଉଜର୍କୁ ଓପନ୍ କରିବା ବା ଇଣ୍ଟରନେଟ୍ ବ୍ରାଉଜର୍ ଓପନ୍ କରିବା, ତା ଦେହରେ ଆମେ ସର୍ଚ୍ଚ କରିବା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ସର୍ଚ୍ଚ କରିବା ପରେ ଗୋଟେ ନୂଆ ୱେବସାଇଟ୍ ବା ଲିଙ୍କ ଗୋଟେ ଶୋ କରିବ ଆମକୁ। ସେ ଲିଙ୍କରୁ ଆମେ ଯାଇକି ଡାଇରେକ୍ଟ ଏଇ ସାଇଟ୍କୁ ଆମେ ଆସିପାରିବା। ସାଇଟ୍ ଓପନ୍ ହବ, ଏଇ ସାଇଟ୍ରେ ଲିଙ୍କ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିବା ପରେ ତାର ଅଫିସିଆଲ ୱେବସାଇଟ୍କି ଆମେ ପଳେଇ ଆସିବା। ତାପରେ ଆମେ ଆନାଉନ୍ସମେଣ୍ଟ ଚେକ୍ କରିବା, ନହେଲେ ସିଧା ଯାଇକି ତାର ଯେଉଁ ସ୍କଲାରସିପ୍ ଅଛି ଯଥା ୟୁଜ୍ ମେରିଟ୍, ପିଜି ମେରିଟ୍, ତା ଉପରେ ବି ଆମେ ଦେଖିପାରିବା ଲାଷ୍ଟ ଡେଟ୍ କ'ଣ, ତା ଇଲିଜିବିଲିଟି କ'ଣ, ଏଗୁଡ଼ା ସବୁ ଆମେ ଦେଖିପାରିବା। ଇ ମେଧାବୃତ୍ତି ବା ପିଜି ମେରିଟ୍, ଇ ମେଧାବୃତ୍ତି ପିଜି ମେରିଟ୍, ପିଜି ମେରିଟ୍ ପିଲାଙ୍କୁ ମିଳୁଛି 15,000 ଟଙ୍କା। ଆମେ ଦେଖିବା ୟୁଜି ମେରିଟ୍, ୟୁଜି ମେରିଟ୍ ପିଲା ଏଠି ଆସୁନି। ୟୁଜି ମେରିଟ୍ ଆମକୁ ସର୍ଚ୍ଚ କରିବାକୁ ପଡ଼ିବ। ୟୁଜି ମେରିଟ୍ ଏଇଠି ଆମେ ସର୍ଚ୍ଚ କରିବା ୟୁଜି ମେରିଟ୍। ଏଇଠି ବି ଦେଇଛି ଅଲ୍ ଲୋୟର୍ ପ୍ରାଇମେରୀ, ଅପର୍ ପ୍ରାଇମେରୀ, ଏଠି ବି ଆମେ ସର୍ଚ୍ଚ କରି ଦେଖିପାରିବା। ଅଣ୍ଡର୍ ଗ୍ରାଜୁଏଟ୍ ବା ଜେନେରାଲ୍ ଗ୍ରାଜୁଏସନ୍, ତାପରେ ଆମେ ସର୍ଚ୍ଚ କରିକି ଦେଖିପାରିବା ବି ସୁଦ୍ଧା ଆମେ କେଉଁ କେଉଁ ସ୍କଲାରସିପ୍ ବାହାରିଛି। ତା ବିଷୟରେ ବି ହେଇ ଆମର ଆସିଗଲା ଇ ମେଧାବୃତ୍ତି ବା ୟୁଜ୍ ମେରିଟ୍। ତା'ର ଆମେ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ ଆଉ ତା'ର କ'ଣ କ'ଣ ଡକ୍ୟୁମେଣ୍ଟ, ତା ବିଷୟରେ ଆମେ ଟିକେ ଜାଣିବା ଦେଖିବା। ତା ଲାଷ୍ଟ ଡେଟ୍ ହେଉଛି 13 ନଭେମ୍ବର 2024। ଲାଷ୍ଟ ଡେଟ୍ ଆପ୍ଲାଏର ଲାଷ୍ଟ ଡେଟ୍ 13 ନଭେମ୍ବର 2024। ଆଉ ମିଳୁଛି ଆଧିରେ 10,000 ଟଙ୍କା ପର୍ ଇୟର୍, ପର୍ ଇୟର୍ 10,000 ଟଙ୍କା ମିଳୁଛି। ଭିଓ ଡିଟେଲ୍ସରେ ଚେକ୍ କରିକି ଆମେ ଦେଖିପାରିବା ତାର କ'ଣ କ'ଣ ଇଲିଜିବିଲିଟି କ୍ରାଇଟେରିଆ। ଦେଖିବା ଏଜୁକେସନ୍ ଡିପାର୍ଟମେଣ୍ଟ ୟୁଜ୍ ମେରିଟ୍ 2024-25, ଏଠି ସବୁ କାଟାଗୋରି ପିଲା ଆପ୍ଲାଏ କରିପାରିବେ। ଜେନେରାଲ, ଏସ୍ସି, ଏସ୍ଟି, ଓବିସି, ଇବିସି ସବୁ ପିଲା ଆପ୍ଲାଏ କରିପାରିବେ। କୋର୍ସ ଦେଇଛି, ଏଠି ଦେଇଛି +3, ବ୍ୟାଚଲର୍ ଅଫ୍ ବିଜନେସ୍, BBA, BCA ସବୁ ପିଲା ଏଠି ଆପ୍ଲାଏ କରିପାରିବେ। +3 ପିଲା ସବୁ ଆପ୍ଲାଏ କରିପାରିବେ, ଆଉ BBA, BCA, BJMC ସବୁ ପିଲା ଏଠି ଆପ୍ଲାଏ କରିପାରିବେ। କମ୍ପ୍ୟୁଟର ସାଇନ୍ସ ପିଲା ବି ଫ୍ୟାମିଲି ଇନକମ୍ 8 ଲାକ୍, 8 ଲାକ୍ ସେ କମ୍, ମାନେ 8 ଲକ୍ଷ ଟଙ୍କାରୁ କମ୍ ହେଇଥିବା ଦରକାର। ଆଉ ପରସେଣ୍ଟେଜ୍ ମିନିମମ୍ 55% ଲାଷ୍ଟ ଏକ୍ଜାମିନେସନ୍, ମାନେ ଲାଷ୍ଟ ଏକ୍ଜାମ୍ରେ ମିନିମମ୍ 55% ମାର୍କ ରହିଥିବା ଦରକାର। ଡକ୍ୟୁମେଣ୍ଟ ଆଧାର କାର୍ଡ଼ ଆଉ ଷ୍ଟୁଡେଣ୍ଟ ମାନେ ପିଲାର ଆଧାର କାର୍ଡ଼, ଆଉ ଇନକମ୍ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍, କପି ଅଫ୍ ପାସ୍ବୁକ୍, IFC କୋଡ଼, ଆକାଉଣ୍ଟ ନମ୍ବର ଇତ୍ୟାଦି ସବୁ ଅଛି। ଆଉ ପାସପୋର୍ଟ ସାଇଜ୍ ଫଟୋ, କଲେଜ୍ ଆଇଡେଣ୍ଟି କାର୍ଡ଼ ବା କଲେଜର ତୁମର ଯେକୌଣସି କାର୍ଡ଼ ଦେଇଥିବେ କଲେଜର ରସିଦ, ତା ବି ଦରକାର। ଆଉ ମାର୍କସିଟ୍ ଅଫ୍ ଲାଷ୍ଟ ଏକ୍ଜାମିନେସନ୍ ସେଇଟା ବି ଦରକାର। ଆପଣ ଯଦି ବି ଚାହିଁବେ ଏଇଠି PDFଟା ଅଛି, PDFରୁ ଆପଣ ଦେଖିପାରିବେ ବା ଡାଉନଲୋଡ଼ କରିକି। ଆଜିର ଭିଡ଼ିଓରେ ଏତିକ, ଲାଇକ୍ ସେୟାର କମେଣ୍ଟ କରିବେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ସେୟାର କରିବେ। ଧନ୍ୟବାଦ।